ମାଇନିଂ ଜିଲ୍ଲାଟାକୁ ଖାଇସାରିଲାଣି କେଉଁଝରକୁ, ମାଇନିଂ ଲୁଟ୍ କରିସାରିଲାଣି, 4 ବର୍ଷ ରହିଲାଣି, ଆଉ କେତେ ବର୍ଷ ରହିବ? ନବୀନ ବାବୁ ଓଡ଼ିଶାରେ IAS ଅଫିସରଙ୍କ ବଦଳି କରୁଛନ୍ତି, ଆଜି ବି କରିଛନ୍ତି ଗୋଟେ ଛୋଟିଆ ଚେ, ଆଉ କେଉଁଝର କଲେକ୍ଟର ବଦଳି କାହିଁ ହେଉନି? 4 ବର୍ଷ ରହିଲାଣି, ଲୁଟ୍ କରିସାରିଲାଣି, ଏ ଗୋଟେ ମାଇନିଂର 16,500 କୋଟି ଟଙ୍କା ଅମ୍ବାସୀ ଫଣ୍ଡ କୁଆଡ଼େ ଗଲା? ସେ ଟଙ୍କାଟା କ'ଣ ନେବ? ରାଜ୍ୟ ସରକାର ନେଇ ଆସିଛନ୍ତି ଲୋନ୍ରେ ଏ ଅମ୍ବାସୀ ଫଣ୍ଡ 16,500 କୋଟି ଲୋନ୍ରେ ଆଣି ଅନ୍ୟ କାମରେ ତୁମେ ମଡ଼େଇଛ, ସେଇଥିପାଇଁ ତାକୁ ରଖିଛ? ସେ ଜିଲ୍ଲାଟାକୁ ଖାଇସାରିଲାଣି, ମାଇନିଂ ଜିଲ୍ଲାଟାକୁ ଖାଇସାରିଲାଣି କେଉଁଝରକୁ, ମାଇନିଂ ଲୁଟ୍ କରିସାରିଲାଣି, 4 ବର୍ଷ ରହିଲାଣି, ଆଉ କେତେ ବର୍ଷ ରହିବ? ତେଣୁ ମୁଁ ଆପଣଙ୍କୁ ନିବେଦନ କରୁଛି, ତୁରନ୍ତ ତାକୁ ବଦଳି କରି ନୂତନ କଲେକ୍ଟର ଦିଅନ୍ତୁ, ସେ ରାଜ୍ୟର ବିକାଶ କରୁ। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।